କଞ୍ଚା କଦଳୀ କଷା ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ସେମିତି ଖାଇବାକୁ ମଧ୍ୟ ତାଠୁ ଅଧିକା ଭଲ ଲାଗୁଛି। ତ ଚାଲନ୍ତୁ ଆଜି ବନେଇବା କଞ୍ଚା କଦଳୀ କଷା। ନମସ୍କାର, ଖାଣ୍ଟି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଥିପାଇଁ ଆମକୁ ଆବଶ୍ୟକ ସାମଗ୍ରୀ: କଞ୍ଚା ଲଙ୍କା ଚାରୋଟିକୁ ବଡ଼ ବଡ଼ ସାଇଜ୍ର କରି କାଟି ନେଇଛି, ଅଦା ରସୁଣ ଛେଚା 1 ଚାମଚ, 2ଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ଗୋଟିଏ ବଡ଼ ଆଳୁ ଆଉ 2 ଗ୍ରାମ ଭୃଷଙ୍ଗ ପତ୍ର, ଟମାଟୋ 2ଟି କାଟି ନେଇଛି। ଆପଣ ଚାହିଁଲେ 2ଟି ବଦଳରେ 3ଟି ମଧ୍ୟ ବ୍ୟବହାର କରିବେ। ଯେତେ ଟମାଟୋ ୟୁଜ୍ କରିବେ, ତାହା ଖଟାଳିଆ ଲାଗି ସ୍ୱାଦ ଲାଗିବ। ତା ସହିତ ଗୋଟିଏ କଞ୍ଚା କଦଳୀକୁ ଏପରି କାଟି ପାଣିରେ ପକାଇ ଦେଇଛି। ପାଣିରେ ନ ପକାଇଲେ ଇଏ କଳା ହୋଇଯିବ। ପ୍ରଥମେ ଆମେ କଞ୍ଚା କଦଳୀ ଆଉ ଆଳୁକୁ ଲୁଣ ହଳଦୀ ଦେଇ ସିଝାଇ ଦେବା। 80% ସିଝାଇବା, ପୁରା ସିଝାଇବାନି। ପୁରା ସିଝାଇଲେ ଇଏ କ'ଣ ହେବ, ଆମେ କଷା କଲାବେଳେ ବିଳିଯିବ, ଭଲ ଲାଗିବନି। ବର୍ତ୍ତମାନ 5ରୁ 10 ମିନିଟ୍ ଘୋଡ଼ାଇ କୁକ୍ ହେବା ପାଇଁ ଛାଡ଼ିଦେବା। କଞ୍ଚା କଦଳୀ ସିଝିବା ଭିତରେ ଆମେ ତା'ର ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଠି କଡ଼ାଇ ନେଇଛି, ସେଥିରେ ଅଳ୍ପ ତେଲ, ଗୋଟିଏ ବଡ଼ ଚାମଚ ତେଲ ଦେଇଛି। ତାପରେ ଜିରା ସୋରିଷ ଏଥିରେ ଏଡ଼୍ କରିଦେଇଛି। ଜିରା ସୋରିଷ ଟିକେ ଫୁଟି ଆସିଲେ ତାପରେ ଆମେ ଅଦା ରସୁଣ ଛେଚାକୁ ପକାଇଦେବା। ତା'ର କଞ୍ଚା ବାସ୍ନା ଗଲା ପରେ ଆମେ ଏଥିରେ ପିଆଜକୁ ଏଡ଼୍ କରିନେବା। ପିଆଜ ଜଲ୍ଦି କୁକ୍ ହେବା ପାଇଁ ମୁଁ ଏଠି ହାଫ୍ ଚାମଚ ସଲ୍ଟ ଏଡ଼୍ କରିଦେଉଛି। ପିଆଜ ସିଝିବା ଭିତରେ ଆମେ କଞ୍ଚା କଦଳୀ ଚେକ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, 80% ଆମର କୁକ୍ ହେଇଯାଇଛି। ବେଶୀ ସିଝାଇବେନି, ବେଶୀ କଞ୍ଚା ରଖିବେନି। ତ ଆମର ଇଏ ପରଫେକ୍ଟ ହେଇଛି। ତ ୟାକୁ ଅଲଗା ଏକ ପାତ୍ରରେ ବାହାର କରିନେବା। ବର୍ତ୍ତମାନ ଆମର ପିଆଜ ହାଲକା ଗୋଲାପୀ ରଙ୍ଗ ହେଇଯାଇଛି, ସେଥିରେ ଆମେ ଟମାଟୋ ଏଡ଼୍ କରିଦେବା। ତାପରେ ମୁଁ ଏଥିରେ 1 ସ୍ପୁନ୍ ଚିନି ଏଡ଼୍ କରି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଏଥିରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଏଇଥିପାଇଁ ପକାଉଛି, ଆମେ କଞ୍ଚା ଲଙ୍କା ନେଇଛେ, ତ ଅଧିକା ପକାଇଲେ ସିଏ ରାଗ ହୋଇଯିବ। ଯଦି ଛୋଟ ଛୁଆ ଖାଉଛନ୍ତି, ତ ଲଙ୍କା ଗୁଣ୍ଡ ଆପଣ ସ୍କିପ୍ କରିପାରିବେ। ତାପରେ ଆମେ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ। ତାପରେ ଏଠି ମୁଁ ଚିକେନ୍ ମସଲା 1 ଚାମଚ, ଗରମ ମସଲା ହାଫ୍ ଚାମଚ, ତା ସହିତ ଟେଷ୍ଟ ମେକର୍ ପାଉଡ଼ର ଗୋଟେ ପ୍ୟାକେଟ୍ ପକାଇଛି। ଯଦି ଆପଣଙ୍କ ପାଖରେ ଟେଷ୍ଟ ମେକର୍ ପାଉଡ଼ର ନାହିଁ, ତ ଆପଣ ମ୍ୟାଗି ମସଲା ମଧ୍ୟ ହାଫ୍ ଚାମଚ ଏଡ଼୍ କରିପାରିବେ। ତାପରେ ଅଜିନୋମୋଟୋ ହାଫ୍ ଚାମଚ ଏଡ଼୍ କରି ୟାକୁ ଭଲ କରି 5 ମିନିଟ୍ ଯାଏଁ କଷିବା। ଯଦି ଆପଣମାନେ ଢାବା ଷ୍ଟାଇଲ୍ର କଷା କରିବାକୁ ଚାହୁଁଛନ୍ତି, ତ ଅଜିନୋମୋଟୋ ୟୁଜ୍ କରିବେ, ନଚେତ୍ ଆପଣ ସ୍କିପ୍ କରିପାରିବେ। ବର୍ତ୍ତମାନ ଆମର କଷା କୁକ୍ ହେଇଯାଇଛି, ମସଲା କୁକ୍ ହେଇଯାଇଛି। ସେଥିରେ ଆମେ କଞ୍ଚା ଲଙ୍କା ଏଡ଼୍ କରିଦେବା, ତା ସହିତ ଆମେ ଭୃଷଙ୍ଗ ପତ୍ର ମଧ୍ୟ ଏଡ଼୍ କରିନେବା। ମନେ ରଖନ୍ତୁ, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଜମା ବି ସ୍କିପ୍ କରିବେନି, କାରଣ ଭୃଷଙ୍ଗ ପତ୍ର କଞ୍ଚା ଲଙ୍କାର ବାସ୍ନାରୁ ହିଁ ଆର ଟେଷ୍ଟ ଚାରିଗୁଣ ବଢ଼ିଯାଏ। ତାପରେ ଆମେ ଏଥିରେ ସିଝା ଆଳୁ ଆଉ କଞ୍ଚା କଦଳୀକୁ ଏଡ଼୍ କରିଦେବା। ତାପରେ ଆମ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। କୁକ୍ ହେବା ଭିତରେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ବର୍ତ୍ତମାନ ଆମର କଞ୍ଚା କଦଳୀ କଷା ତ ହୋଇଯାଇଛି। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।